ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମେ କିଛି ସମୟ ଈଶ୍ୱରଙ୍କ ବାକ୍ୟରୁ ଶୁଣିବା ପିତାମାତାଙ୍କ ବିଷୟରେ। ଅନ୍ୟ ଶାସ୍ତ୍ରରେ ଲେଖାଯାଏ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତାଃ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତାଃ। ଏହାର ଅର୍ଥ ହେଉଛି, ପିତା ମାତାଙ୍କର ସମ୍ମାନ କଲେ, ପିତା ମାତାଙ୍କୁ ସମାଦର କଲେ, ପିତା ମାତାଙ୍କର ସେବା କଲେ, ସମସ୍ତ ଦେବତା ମାନେ ସେହି ବ୍ୟକ୍ତିଙ୍କ ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି। ଆହୁରି ଏକ ପ୍ରବାଦ ଅଛି ବର୍ଣ୍ଣବୋଧରେ, ପିତା ମାତା ଠାରୁ ବଡ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ ଦେବତା କି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ପିତା ମାତାଙ୍କର ସାହାଯ୍ୟ ତାଙ୍କର ଆଶିଷ ଅଟେ। ତାଙ୍କଠାରୁ ପାଇଥିବା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ହିଁ ସାହାଯ୍ୟ ସ୍ୱରୂପେ ଆମମାନଙ୍କର ସମ୍ମୁଖରେ ଠିଆ ହୁଏ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ଧର୍ମଶାସ୍ତ୍ରରେ ମଧ୍ୟ ଲେଖାଯାଏ, ଯାତ୍ରା ପୁସ୍ତକ 20 ଅଧ୍ୟାୟର 12 ପଦରେ, ତୁମ୍ଭେ ଆପଣା ପିତା ଓ ମାତାକୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ତୁମ୍ଭେ ଆପଣା ପିତା ଓ ମାତାକୁ ସମ୍ଭ୍ରମ କର। ପ୍ରଥମ ତୁମ୍ଭେ ଆପଣା ପିତା ମାତାଙ୍କୁ ସମ୍ଭ୍ରମ କର, ତାପରେ ତହିଁରେ ବୋଲି ଲେଖାଯାଏ। ତହିଁରେ ତାହା ହେଲେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ଦୀର୍ଘ ପରମାୟୁ ହେବ। ଏହାର ଅର୍ଥ, ଆଶୀର୍ବାଦ ପାଇବା ପଛରେ ପିତାମାତାଙ୍କର ଆଶୀର୍ବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପିତାମାତାଙ୍କର ଆଶୀର୍ବାଦ ଗୁରୁତ୍ୱପୂର୍ଣ୍ଣ ଅଟେ। ପିତାମାତାଙ୍କର ଆଶୀର୍ବାଦ ବିନା ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବା ସହଜ ସାଧ୍ୟ ନୁହେଁ। ଆଉ ଏକ ପଦରେ ଲେଖାଯାଏ, ଲେବିୟ ତାର 19 ଅଧ୍ୟାୟ ଲେଖାଯାଏ, ତୁମେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ମଣ୍ଡଳୀ କି କୁହ, ତୁମେ ମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ତୁମ୍ଭେ ମାନେ ପ୍ରତ୍ୟେକ ଆପଣା ଆପଣା ମାତାକୁ ଓ ଆପଣା ଆପଣା ପିତାକୁ ଭୟ କରିବ। ପୁଣି ତୁମ୍ଭେ ମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ। ଆହୁରି ତଳକୁ ଅନେକ କଥା ଲେଖାଯାଏ, କିନ୍ତୁ ଆମଙ୍କର ଶିକ୍ଷାର ବିଷୟ ତୁମ୍ଭେ ଆପଣା ପିତା ଓ ମାତାଙ୍କୁ ଭୟ କରିବ ବୋଲି ଜାଗାରେ ଲେଖାଯାଉଛି। ଭୟ କାହାକୁ କରାଯାଏ? ଯେଉଁ ଜାଗାରେ ଡେଞ୍ଜର ଥାଏ, ଯେଉଁ ଜାଗାରେ ବିପଦ ଥାଏ, ଯେଉଁ ଜାଗାରେ ଅସୁବିଧା ଥାଏ, ସେହି ଜାଗାରେ ଭୟ ଶବ୍ଦ ବାହାରେ। ପିତାମାତାଙ୍କ ପାଖରେ ଆଶୀର୍ବାଦ ଅଛି, ଅଭିଶାପ ମଧ୍ୟ ଅଛି। ବାଇବେଲରେ ପିତାମାତାଙ୍କ ଠାରୁ ଅନେକ ଲୋକ ଅଭିଶାପ ପାଇଛନ୍ତି, ଅନେକ ଲୋକ ଆଶୀର୍ବାଦ ପାଇଛନ୍ତି। ପିତାମାତାଙ୍କ ପାଖରେ ଅଭିଶାପ ମଧ୍ୟ ଭରି ରହିଛି, ଆଶୀର୍ବାଦ ମଧ୍ୟ ଭରି ରହିଛି, ଅଭିଶାପ ମଧ୍ୟ ଭରି ରହିଛି। ପବିତ୍ର ହେବା ପାଇଁ ପିତାମାତାଙ୍କୁ ସମାଦର କରିବାର, ପିତାମାତାଙ୍କୁ ଭୟ କରିବା, ପିତାମାତାଙ୍କର ରେସପେକ୍ଟ କରିବା ମଧ୍ୟ ଏକ କାର୍ଯ୍ୟ ଅଟେ। ଏହି କାର୍ଯ୍ୟ ନ କରିକି ଆମେ ପବିତ୍ର ମଧ୍ୟ ହେଇପାରିବା ନାହିଁ। ପବିତ୍ରତାର ପରମେଶ୍ୱର ସେ ଅଟନ୍ତି। ତୁମେ ଯଦି ଆପଣଙ୍କୁ ପବିତ୍ର ହେବା ପାଇଁ ଚେଷ୍ଟା କରୁଛ ବା ପବିତ୍ର ହେବା ପାଇଁ ପ୍ରୟାସ ଚାଲିଛି, ତାହା ହେଲେ ଏହି କାର୍ଯ୍ୟ ଆମକୁ ନିତାନ୍ତ କରିବାକୁ ପଡିବ। ଆଉ ଏକ ପଦରେ ଲେଖାଯାଏ, ହିତ ଉପଦେଶ ତାର 30 ଅଧ୍ୟାୟ ବା 30 ପଦ 17 ପଦରେ, ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରି ମାତାର କଥା ମାନିବାକୁ ତୁଚ୍ଛ ବୋଧ କରି, ତାହା ଉପତ୍ୟକାର ଡାମରାକ ମାନେ କାଢି ପକାଇବେ। ଯେଉଁ ଚକ୍ଷୁ ପିତାମାତାଙ୍କୁ ସମାଦର କରି ଜାଣେ ନାହିଁ, ପିତାମାତାଙ୍କୁ ତୁଚ୍ଛବୋଧ କରେ, ପିତାମାତାଙ୍କର ଅବାଧ୍ୟ ହୁଏ, ସେମାନଙ୍କର କଥାକୁ ହେୟ ଜ୍ଞାନ କରନ୍ତି, ସେହିମାନଙ୍କର ଚକ୍ଷୁକୁ ଡାମରାକ ମାନେ କାଢିବା କଥା ଏଇ ଜାଗାରେ ଲେଖାଯାଇଛି। ଈଶ୍ୱରଙ୍କ ବାକ୍ୟ ଧର୍ମଶାସ୍ତ୍ର ବାଇବେଲ ସ୍ପଷ୍ଟ ଭାବରେ କୁହେ ଯେ ପିତାମାତାଙ୍କ ପାଖରେ ଆଶୀର୍ବାଦ ରହିଅଛି। ଆପଣ ଇସାକଙ୍କର ଜୀବନ କାଳରେ ଘଟିଥିବା ଘଟଣା କୁହନ୍ତୁ କି ନହଙ୍କର ସମୟରେ ଘଟିଥିବା କଥା କୁହନ୍ତୁ, ଅଭିଶାପ ଏବଂ ଆଶୀର୍ବାଦ ପିତାମାତାଙ୍କ ପାଖରେ ଅଛି। ତେଣୁ ଅନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପିତା ଧର୍ମ, ପିତା ସ୍ୱର୍ଗ। କେହି କେହି କହନ୍ତି, ପୃଥିବୀର ଉଚ୍ଚ ହେଉଛନ୍ତି ପିତା ଏବଂ ପୃଥିବୀ ଠାରୁ ନିଚ ହେଉଛନ୍ତି ମାତା। ନିଚର ଅର୍ଥ ଏଇ ଜାଗାରେ ଯୋଉ ଶବ୍ଦ ବ୍ୟବହାର ହେଇଛି, ତାହା ଏକ ଘୃଣାସ୍ପଦ ନୁହେଁ। ସେହି ହିସାବରେ ସେ ପଦଟାକୁ ବ୍ୟବହାର କରାଯାଇନି। ତା ସମ୍ମାନ ସୂଚକ ଅଟେ। ତାକୁ ବୁଝିବାକୁ ପଡିବ। ପିତାମାତାଙ୍କୁ ତୁଚ୍ଛ ବୋଧ ନ କରୁ। ସେମାନଙ୍କୁ ନିଜର ଜ୍ଞାନ ନ ଦେଖାଉ। ସେମାନେ ହୋଇଥାଇପାରେ, ସେମାନେ ଦୁର୍ବଳ ହୋଇଥାଇ ପାରନ୍ତି, ସେମାନେ ଅସୁନ୍ଦର ହୋଇଥାଇ ପାରନ୍ତି, ସେମାନେ ଆମଠାରୁ କମ ପାଠ ପଢିଥାଇ ପାରନ୍ତି, ସେମାନଙ୍କର ବଳ କମ ଥାଇପାରେ, ସେମାନଙ୍କର ଟ୍ୟାଲେଣ୍ଟ ଥାଇ ନପାରେ, କିନ୍ତୁ ସେମାନେ ହେଲେ ପିତାମାତା। ପରମେଶ୍ୱରଙ୍କ ବାକ୍ୟରେ, ପ୍ରଭୁ ଯୀଶୁଙ୍କ ବାକ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ, ପବିତ୍ର ଧର୍ମଶାସ୍ତ୍ରରେ ସ୍ପଷ୍ଟ ଭାବେ ଲେଖାଯାଏ, ତୁମ୍ଭେ ଆପଣା ପିତାମାତାଙ୍କୁ ସମ୍ଭ୍ରମ କର, ରେସପେକ୍ଟ କର, ହନର କର, ଭୟ କର ବୋଲି ଲେଖାଯାଏ। ଆପଣ ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ ମଧ୍ୟ ଦେଖନ୍ତୁ, ପିତାମାତାଙ୍କର ଇଚ୍ଛା ସାଧନ କରିବା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରୁଥିଲେ। ତାହା ତାଙ୍କର ଖାଦ୍ୟ ଥିଲା, ତାହା ତାଙ୍କର ଆକାଂକ୍ଷା ଥିଲା, ତାହା ତାଙ୍କର ଇଚ୍ଛା ଥିଲା, ତାହା ହିଁ ତାଙ୍କର ପରିଶ୍ରମ ଥିଲା, ପିତାଙ୍କର ଇଚ୍ଛା ସାଧନ। ତେଣୁ ଆସୁ ଆମେ ମାନେ ପିତାମାତାଙ୍କର ଅବାଧ୍ୟ ନ ହୋଇ ପିତାମାତାଙ୍କର ବାଧ୍ୟ ହେଉ ଏବଂ ଆଶୀର୍ବାଦ ପାଇବା। ନହେଲେ ଅଭିଶାପ ମଧ୍ୟ ପାଖରେ ହିଁ ଅଛି।